ସାଂଗଠନିକ ଅନ୍ୟାନ୍ୟ ବିଷୟ ଚର୍ଚ୍ଚା କରାଗଲା। ନିର୍ବାଚନ ପାଇଁ ଯାହା ରଣନୀତି ଯେଉଁ ପ୍ରସ୍ତାବ ସମସ୍ତଙ୍କର ଶୁଣାଗଲା, ଶୁଣିକି ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ଆମର ନେବେ, ନିଷ୍ପତ୍ତି ନେବେ କ'ଣ କରିବାକୁ ପଡ଼ିବ। ସାର୍ ଆପଣ ତ ରାଜ୍ୟ ସଭାପତି, ଆପଣଙ୍କୁ ହିଁ ଦାୟିତ୍ୱ ଦିଆଯାଇଥିବ। ସବୁ ଦାୟିତ୍ୱ ଦିଆହେଇଛି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି, ଆମ ରିପୋର୍ଟ ଦେବାକୁ କୁହାହେଇଛି, ଆମେ ଆମ ମତାମତ ଶୁଣା ହେଇଛି। ତିନିଟା ଜାଗାରେ ମିଟିଂ ଅଛି, ତିନିଟା ମିଟିଂ ସରିଲା ପରେ ଶୀର୍ଷ ନେତୃତ୍ୱ ବସିକି ପୁଣି ନିଷ୍ପତ୍ତି କରିବେ କ'ଣ କ'ଣ ଆମେ କରିବା। ସାଂଗଠନିକ ବିଷୟ ସବୁ ବିଷୟ ଆଲୋଚନା ହେଇଛି। ଓଡ଼ିଶା 12 ରାଜ୍ୟ ଥିଲେ ସେଠି, ପୁଣି ଆଜି 12 ରାଜ୍ୟ ବସୁଛନ୍ତି, ପୁଣି ପହରଦିନ ଆଉ ରେଷ୍ଟ ଅଫ୍ ଦ ଷ୍ଟେଟ୍ ବସିବେ। ସ୍ଟ୍ରେଙ୍ଗଦେନ୍ ସବୁ ସବୁ ସାଂଗଠନିକ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହେବ, କେନ୍ଦ୍ର ନିଷ୍ପତ୍ତି କରିବ କ'ଣ କ'ଣ କାର୍ଯ୍ୟକ୍ରମ ପୁଣି ନିଆଯିବ, ଅଭିଯାନ ଅଭିଯାନ ପରେ ପୁଣି କ'ଣ କ'ଣ କରାଯିବ। 147 ବିଧାନସଭା, 21 ପାର୍ଲାମେଣ୍ଟ, ସବୁ ସବୁ ପାଇଁ ନିଷ୍ଠାର ସହିତ କାମ କରାଯିବ, କଠିନ ପରିଶ୍ରମ କରାଯିବ। ନିର୍ବାଚନ ବହୁତ ଦିନ ଅଛି, ଟାଇମଲି ଇଲେକ୍ସନ୍ ଯଦି ହୁଏ ବହୁତ ଦିନ ଅଛି, ସମୟ ଅଛି, ତା ପାଇଁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ସବୁ। ଏକାକି ବିଜେପି ଲଢ଼ିବ, 147 21 ପାର୍ଲାମେଣ୍ଟ ପୁରା ଲଢ଼ିବ, ସେ ଦ୍ୱନ୍ଦ୍ୱ ବିଜେପିର ନାହିଁ, ସବୁ ସିଟ୍ରେ ଆମେ ନିର୍ବାଚନ ଲଢ଼ିବୁ। ଖସଡ଼ା କିଏ କହିବ ତୁମକୁ? ଖସଡ଼ା ଆମେ ତୁମକୁ କହିବୁ କି ଆମ ରଣନୀତି କ'ଣ ହେବ କହିବୁ କି? ଲୋକସଭା ଜିତିବା ପାଇଁ ଯାହା ଯାହା ଦରକାର କରାଯିବ, ବିଧାନସଭା ଜିତିବା ପାଇଁ ଯାହା ଦରକାର କରାଯିବ, ସରକାର ହେବା ପାଇଁ ଯାହା ଜିନିଷ ଦରକାର, ଭାରତୀୟ ଜନତା ପାର୍ଟି ସବୁ ସବୁ କାର୍ଯ୍ୟକ୍ରମକୁ ହାତକୁ ନେଇ କରିବ। କହିସାରିଛି, ଡୁଅର୍ ଡାଏକ୍, ସବୁ ତ ଇଲେକ୍ସନ୍ ମାନେ ଡୁଅର୍ ଡାଏକ୍। ଠିକ୍, ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିବେ, ସେ ବିଷୟରେ ମୁଁ ଟିକା ଟିପ୍ପଣୀ କରିବା ଉଚିତ ନୁହେଁ।